ଲୋଇଡ଼ାପଡ଼ା ଲାୟନ୍ସ ପୂଜା କମିଟି ତରଫରୁ ଦୁର୍ଗା ପୂଜା ପାଳିତ। ନମସ୍କାର, କେନ୍ଦୁଝର ଟାଇମ୍ସରୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲୋଇଡ଼ାପଡ଼ାରେ ଲାୟନ୍ସ ପୂଜା କମିଟି ପକ୍ଷରୁ ଧୁମ୍ଧାମ୍ରେ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ପୂଜକ ରାମଚନ୍ଦ୍ର ଆଚାର୍ଯ୍ୟ, ନରେନ୍ଦ୍ର କୁମାର ପଣ୍ଡା, ଶରତ ଚନ୍ଦ୍ର ଦାସ, ଅମିତ ପତି, ରବୀନ୍ଦ୍ରନାଥ ଦୀକ୍ଷିତ ପୂଜାର୍ଚ୍ଚନା କରିଥିବା ବେଳେ ଗୁରୁଚରଣ ବାରେକ ସହଯୋଗ କରିଥିଲେ। ଲୋକନାଥ ଖିଲାର ଓ ରବୀନ୍ଦ୍ର କୁମାର ଗିରି କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ଦୁର୍ଗାଙ୍କ ନିକଟରେ ଚାନ୍ଦି ମୁକୁଟ, କାନଫୁଲ, ହସ୍ତକଙ୍କଣ ଏବଂ ବିଭିନ୍ନ ଅଳଙ୍କାର ଲାଗି କରାଯାଇଥିଲା। ଏହାକୁ ତ୍ରିବେଣୀ ଆର୍ଥ ମୁଭର୍ସ ଓ ଶ୍ରୀ ମେଟାଲିକ କମ୍ପାନୀ ପକ୍ଷରୁ ପ୍ରଦାନ କରିଥିଲେ। ପୂଜା କମିଟି ସଭାପତି ସୁରେଶ ଚନ୍ଦ୍ର ମହାକୁଡ, ନିରଞ୍ଜନ ଆପଟ, ପାଣ୍ଡବ ବାରିକ, ବିଜୟାନନ୍ଦ ନାୟକ, ସତ୍ୟନାରାୟଣ ମହାନ୍ତି, ସୁବନ ଆପଟ, ବିନୋଦ ବିହାରୀ ମହାକୁଡ, ଗୌରାଙ୍ଗ ପାତ୍ର, ମନୋଜ ନାୟକ, ଅକ୍ଷୟ ଖିଲାର, ବିନୋଦ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଲୋଇଡ଼ାପଡ଼ାରୁ ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ। ସାର୍, ଆପଣଙ୍କ ପରିଚୟଟା ଦେବେ? ସାର୍, ମୁଁ ଲୋଇଡ଼ାପଡ଼ାର ଲାୟନ୍ସ ଦୁର୍ଗା ପୂଜାର ସଦସ୍ୟ। ଦେଖନ୍ତୁ, ଅଷ୍ଟମୀରେ ନବମୀରେ ପ୍ରବଳ ଭିଡ଼ ହେଉଥିଲା, ଶତାଧିକ ଲୋକ। ହଁ, ଆଚ୍ଛା, ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ କ'ଣ ରଖିଥିଲେ? ରଖିଥିଲୁ ସାର୍, ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ଅଷ୍ଟମୀରେ ଭଜନ ସମାରୋହ ରଖା ହେଇଛି। ଆମର ଷୋହଳ ବର୍ଷର ମାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନହେଲେ ଆମେ ଷୋହଳ ବର୍ଷ। କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ, ନ୍ୟୁ କଲୋନି, ସିଟିଜି ଫାଉଣ୍ଡେସନ, ଅ ଡେ କମ୍ ରେସିଡେନ୍ସିଆଲ କଲେଜ, ଲକ୍ଷ୍ମୀ ଅଗ୍ରୱାଲ, ଅଲ୍ ଓଡ଼ିଶା ରାଙ୍କ ୱାନ୍ ଇନ୍ ପ୍ଲସ୍ ଟୁ ସିଏଚ୍ଏସ୍ଇ 2019 କମର୍ସ, ଫିଜାଇନା ଇନ୍ ଶାଲ, କେଉଁଝର ଡିଷ୍ଟ୍ରିକ୍ ଟପର୍ ଇନ୍ ଆର୍ଟ, ଆଡମିଶନ ଓପନ୍ ଫର୍ ପ୍ଲସ୍ ଟୁ ଆର୍ଟ ସାଇନ୍ସ କମର୍ସ ଆଣ୍ଡ ପ୍ଲସ୍ ଥ୍ରୀ ଆର୍ଟ ସାଇନ୍ସ କମର୍ସ ୱିଥ୍ ଅନର୍ସ। ଅଲ୍ସୋ କଣ୍ଟାକ୍ଟ ଫର୍ ନର୍ଥ ଓଡ଼ିଶା ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ, କଣ୍ଟାକ୍ଟ 9437157802।